ବନ୍ଧୁ ନମସ୍କାର। ଗୋଟେ କଥା ସବୁବେଳେ ମୁଁ ଶୁଣି ଆସୁଛି, ତାହା ହେଉଛି କ'ଣ ନା, ଆମେ ଯଦି ସୁଖ ପାଇବା ତେବେ ହସିବା, ଆଉ ଯଦି ଦୁଃଖ ପାଇବା ତେବେ କାନ୍ଦିବା। କିନ୍ତୁ ମୁଁ କହିବି ଏଥିରେ ଗୋଟେ ବଡ଼ ବ୍ୟତିକ୍ରମ ଅଛି, ବଡ଼ ଭୁଲ ଅଛି। ହୁଏତ ଆପଣମାନଙ୍କୁ କିଛି ଅଲଗା ଲାଗିପାରେ। କେମିତି? ଆପଣମାନେ ଭାବିପାରନ୍ତି ଯେ ମଣିଷ ସୁଖ ପାଇଲେ ହିଁ ହସେ, ଦୁଃଖ ପାଇଲେ ହିଁ କାନ୍ଦେ। ମୁଁ କହିବି ନା, ମଣିଷ ସୁଖ ପାଇଲେ ହସେ ଆଉ ଦୁଃଖ ପାଇଲେ ବି ହସିପାରେ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ଭାବୁଥିବେ ଏହା କେମିତି। ବାସ୍ତବରେ ଏହି ରହସ୍ୟ ଆପଣ ଯଦି ଜାଣିପାରିବେ ତେବେ ତ ଆଉ ଦୁଃଖ ରହିବନି, ତେବେ ତ ଆପଣ ଜୀବନ ହସଖୁସିରେ ପୁରି ଉଠିବ। କିନ୍ତୁ ବାସ୍ତବରେ ଅନେଶତ ଶତକଡ଼ା ଲୋକ ଏହି ରହସ୍ୟ ଜାଣିନଥାନ୍ତି, ସେଥିପାଇଁ ସେମାନେ ସୁଖରେ ଖୁସି ହେବା ଜାଣିଛନ୍ତି, ଦୁଃଖରେ ନୁହଁ। ଗୋଟିଏ ଲୋକ ଥିଲା ଯେ ତାର ଜୀବନ ଉପରେ ସବୁକିଛି ଉପରେ ବିତୃଷ୍ଣ ଭାବ ଆସିଯାଇଥିଲା। ସବୁବେଳେ ସେ ମନ କଷ୍ଟରେ ରହୁଥିଲା, ଯନ୍ତ୍ରଣା ଲାଗୁଥିଲା। ଯେତେବେଳେ ଦେଖ ଉଦାସ ହେଇ ବସୁଥିଲା, ନା ଅଫିସରେ ମନ ଲାଗୁଥିଲା, ନା ଘରେ ପରିବାରରେ ମନ ଲାଗୁଥିଲା, ନା ପୁଅ ନିଜ ପୁଅ ଝିଅ ପାଖରେ ହସଖୁସିରେ କେବେ କଥା ହେଉଥିଲା, ନା ନିଜ ସ୍ତ୍ରୀ ପାଖରେ କେବେ ହସଖୁସିରେ କଥା ହେଉଥିଲା, ପରିବାର ବର୍ଗ ସମ୍ପର୍କୀୟ ସମସ୍ତେ ବିରକ୍ତ ଲାଗୁଥିଲେ, ତାଙ୍କୁ ସବୁକିଛି ବିରକ୍ତ ଲାଗିଯାଇଥିଲା। ସେ ଭାବିଦେଇଥିଲା ଯେ ମୋ ଜୀବନରେ କେବଳ ବିଫଳତା ହିଁ ଆସୁଛି, ମୁଁ କେବେ ଜୀବନରେ ସଫଳ ହୋଇପାରିବିନି ବା ସଫଳ ହୋଇନାହିଁ। ସବୁ ଚିଡ଼ଚିଡ଼ା ଭାବ ତା ମନ ଭିତରେ ସୃଷ୍ଟି ହୋଇଥିଲା। କିନ୍ତୁ ଦିନେ କୌଣସି ଏକ ଛୋଟ ପରୀକ୍ଷା କରିବା ପାଇଁ ସେ ଏକ ଡାକ୍ତରଖାନାକୁ ଯାଇଥିଲା, ଏବଂ ଡାକ୍ତରଖାନାରେ ଯେତେବେଳେ ପରୀକ୍ଷା ରିପୋର୍ଟ ହେଲା, ସେତେବେଳେ ଡାକ୍ତର ଜଣକ କହିଲେ ଯେ ଆପଣଙ୍କୁ କ୍ୟାନ୍ସର ହୋଇଯାଇଛି, ବଞ୍ଚିବାର ଚାନ୍ସ 0.001, ଅର୍ଥାତ୍ ବଞ୍ଚିବାର ଚାନ୍ସ ହୁଏତ ନାହିଁ। ସେତେବେଳେ ବିଚଳିତ ହୋଇଗଲା, ଅଧିକରୁ ଅଧିକ ବିଚଳିତ ହୋଇଗଲା, ଅନ୍ଧକାର ଘୁଟି ଆସିଲା ଭଳି ଲାଗିଲା, ଏବଂ ନିଜ ଜୀବନକୁ ଆହୁରି ତୁଚ୍ଛ ବୋଲି ମନେ କଲା, ଯେ ଭଗବାନଙ୍କୁ ବାରମ୍ବାର ଦୋଷ ଦେଲା ଯେ ଭଗବାନ ତାଙ୍କୁ କାହିଁକି ଜନ୍ମ ଦେଇଥିଲେ। ଏତେ କଷ୍ଟ ସହିଲା ପରେ, ଏତେ ଦୁଃଖ ସହିଲା ପରେ, ଏତେ ଯନ୍ତ୍ରଣା ସହିଲା ପରେ, କାହାର କିଛି ଅମଙ୍ଗଳ ଚିନ୍ତା ନକରି ମଧ୍ୟ ଏଭଳି କଥା ମଧ୍ୟ ଶୁଣିବାକୁ ମନେ ଥିଲା। ତେବେ ସିଏ ତାର ପତ୍ନୀର କଥା ମନେ ପକାଇବାକୁ ଲାଗିଲା, ସିଏ କ'ଣ କରିବ, ପିଲା କଥା ମନେ ପକାଇଲା, ସିଏ କ'ଣ କରିବେ, ଏବଂ ପରିବାରବର୍ଗ ସେମାନେ କ'ଣ କରିବେ, ସବୁ କଥା ମନେ ପଡ଼ିଲା। ଏହି ସମୟରେ ଡାକ୍ତରବାବୁ କହିଲେ, ଆଜ୍ଞା ଭୁଲରେ ଆପଣଙ୍କ ରିପୋର୍ଟଟି ବଦଳି ଯାଇଥିଲା, ଯେଉଁ ରିପୋର୍ଟଟି ଆପଣଙ୍କୁ ଦିଆଯାଇଛି ସେଇଟା ଆପଣଙ୍କର ନୁହେଁ, ଅର୍ଥାତ୍ ଆପଣଙ୍କୁ କ୍ୟାନ୍ସର ହୋଇନାହିଁ, ନର୍ମାଲ ଜ୍ୱରଟି ହୋଇଛି। ତେବେ ଚିନ୍ତା କରନ୍ତୁ ବନ୍ଧୁ, ସେ ଲୋକର ଅବସ୍ଥା କ'ଣ ହେଇଥିବ? ସେ ଏତେ ଦୁଃଖ, ଯେଉଁ ଦୁଃଖ କହୁଥିଲା ଯେ ଘରେ ମୋତେ ଭଲ ଲାଗୁନି, ଅଫିସରେ ଭଲ ଲାଗୁନି, ସ୍ତ୍ରୀ ସହିତ କଥା ହେଉନଥିଲା, ପିଲାମାନଙ୍କ ସହିତ କଥା ହେଉନଥିଲା, ପରିବାର ସହିତ କଥା ହେଉନଥିଲା, ସବୁଆଡ଼େ ତାକୁ ବିରକ୍ତ ଲାଗୁଥିଲା, ସେଇ ବିରକ୍ତ ଏବେ ବି ଥିଲା, କିନ୍ତୁ କେବଳ କ୍ୟାନ୍ସର ହୋଇଥିଲା ଆଉ ନ ହୋଇଥିଲାର ଦୁଇପଦ କଥା ଭିତରେ ତା ଜୀବନର ରହସ୍ୟ ବଦଳିଗଲା, ଏବଂ ସେ ଖୁସି ହୋଇ ଡେଇଁବାକୁ ଲାଗିଲା। ସମସ୍ତଙ୍କ ଜୀବନ ସେମିତି, ଆମେ କେବଳ ସୁଖରେ ହିଁ ଖୁସିଟିକୁ ଅନୁଭବ କରୁ, ଖୁସିଟାକୁ ଖୋଜିଥାଉ, କିନ୍ତୁ ଦୁଃଖରେ ବି ଖୁସି ଥାଏ, ଯାହାକୁ ଆମେ କେବେ ଖୋଜିବାକୁ ଚେଷ୍ଟା କରୁନାହାନ୍ତି। ସମସ୍ୟା ସମାନ ଥାଏ, କିଏ ତାକୁ ହସ ଖୁସିରେ ଜିଇଁ ସାରିଦିଏ, ଆଉ କେହି କେହି ଦୁଃଖରେ। ଆମ ପାଖରେ ବି ସେମିତି କିଛି ସମୟ ଅଛି, ଜନ୍ମ ହୋଇଛନ୍ତି ମରିବା, ତେବେ ଏହି ସମୟ ଭିତରେ, ସୀମିତ ସମୟ ଭିତରେ କେବେ ଚାଲିଯିବା ଜଣା ନାହିଁ, କିନ୍ତୁ ଏହି ସମୟ ଭିତରେ ଆମେ କେବଳ ହସିବା ଦରକାର, ଅନ୍ୟକୁ ହସେଇବା ଦରକାର, ଭଲ ପାଇବା ଦରକାର, ଏବଂ ସମସ୍ତଙ୍କ ସହିତ ସ୍ନେହ ବାଣ୍ଟିବା ଦରକାର, ତାହା ହିଁ ପ୍ରକୃତ ଖୁସି। ଯଦି ଏ ନାହିଁ, ସେ ନାହିଁ, ସେ ନାହିଁ, ଏହି ନାହିଁ ନାହିଁ ଭିତରେ ଜୀବନ ବିତେଇବା, ତେବେ ନିଶ୍ଚିତ ଭାବରେ ଆମ ଜୀବନ ଦୁଃଖରେ ହିଁ ଦୁଃଖ ହିଁ